ଏ ସୁମି, ନେ, ତୋ ବାପା ଆଣିଛନ୍ତି ମାଛ। ଏ କି ମାଛ ଗା? କି ମାଛ, ଢାଳିକି ଦେଖ ଯା, ଝରା ମାଛ ହେଇଥିବ। ପ୍ରଥମେ ଛୋଟ ଛୋଟ ଚୁନା ମାଛ ଗୁଡ଼ିକୁ ଭଲ ଭାବରେ ସଫା କରି ହଳଦୀ ଏବଂ ଲୁଣ ଦେଇ ଗୋଳାଇବା। ଏହାପରେ କରେଇରେ ସୋରିଷ ତେଲ ଗରମ କରି ମାଛ ଗୁଡ଼ିକୁ ଖାସ୍ କଡ଼ା କରିକି ଭାଜିବା। ଏହି ଭଜା ମାଛ ଗୁଡ଼ିକୁ ଝୋଳରେ ପଡ଼ିଲେ ସ୍ୱାଦିଷ୍ଟ ବହୁତ ଲାଗେ। ଏହି ସହରର ଝଲମଲ ଆଲୋକ ଆଉ ଦାମିକା ଖାଦ୍ୟ ଭିତରେ ମନଟା ଖୋଜୁଥାଏ ଗାଁର ସେଇ ସରଳ ଜୀବନ ଆଉ ମା ହାତ ରନ୍ଧା ଚୁନା ମାଛ ଝୋଳକୁ। ବର୍ଷା ଋତୁର ସଞ୍ଜବେଳା ମନେ ପଡ଼େ ସେହି ଚୁନା ମାଛ ସୋରିଷ ଝୋଳର ବାସ୍ନା। ସ୍କୁଲରୁ ଫେରିଲା ବେଳେ ବାହାରେ ପଖାଳ ଆଉ ଭିତରେ ମା ହାତ ରନ୍ଧା ସେହି ବାସ୍ନା। ଘରଟା ସେହି ଝୋଳର ଗନ୍ଧରେ ଭରି ଯାଉଥିଲା। ସେହି ଝୋଳ ସହିତ ଗରମ ଭାତ ଆଉ ଲେମ୍ବୁ ମିଶାଇ ଖାଇବାର ସ୍ୱାଦ ଆଜି ବି ମନରେ ଅଛି। ସେତେବେଳେ କଥା ଆଉ ସାଙ୍ଗମାନଙ୍କ ସହ ସେଇ ଖାଇବା ଟେବୁଲରେ ବସି ହସିବାର ସ୍ମୃତି ବହୁତ ମନେ ପକାଏ। ଆଜି ଆମେ ସହରରେ ରହୁ, ବଡ଼ ବଡ଼ ରେଷ୍ଟୁରାଣ୍ଟ ଖାଉ, କିନ୍ତୁ ମା ହାତର ସେଇ ସାମାନ୍ୟ ଚୁନା ମାଛ ଝୋଳ ସ୍ୱାଦ ଆଉ ବାସ୍ନା କିଛି ଭୁଲାଇ ପାରେ ନାହିଁ। ଏହା କେବଳ ଏକ ଖାଦ୍ୟ ନୁହେଁ, ଏହା ହେଉଛି ଆମ ପିଲାଦିନ, ଆମ ସଂସ୍କୃତି ଏବଂ ଆମ ସ୍ନେହର ସ୍ମୃତି। ଘରକୁ ଯଦି ଚୁନା ମାଛ ଆସେ ନା ସାଙ୍ଗମାନେ, ସତ କହିବାକୁ ଗଲେ ମୋର ଗାଁ କଥା ବହୁତ ମନେ ପଡ଼ିଯାଏ। ଏଠି ମୁଁ ପିଆଜ ଆଉ ଆଳୁକୁ ଭଲସେ ଭାଜି ନେଉଛି। ଏହାର ସ୍ୱାଦ ମୁଖ୍ୟତଃ ସୋରିଷ, ଜିରା, ରସୁଣ ଏବଂ ଶୁଖିଲା ଲଙ୍କା ପେଷ୍ଟ ଉପରେ ନିର୍ଭର କରେ। ମୁଁ ଏଠି ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ପେଷ୍ଟକୁ ଦେଇଦେଉଛି। ତ ଅଳ୍ପ ସମୟ ଆମେ ଭାଜିବା, ଯେହେତୁ ସୋରିଷ ମିଶିଛି, ବେଶୀ ସମୟ ଭାଜିଲେ ପିତା। ତ ଆମେ ହଳଦୀ ଦେଇକି ଭଲସେ ମସଲାକୁ କଷିବା। ଏଠି ମୁଁ ଯେହେତୁ ଜହ୍ନି ଦେଉଛି ମାଛ ଝୋଳରେ, ତ ଜହ୍ନି ଦେଲେ ଆଉ ଟିକେ ଟେଷ୍ଟ ଅଧିକ ଲାଗେ। ତ ଏଠି ମସଲା ଭଲସେ କଷି ହେଲା ପରେ ମୁଁ ଏଠି ଦେଇଦେଉଛି ପାଣି। ପାଣି ଫୁଟିଲା ପରେ ମୁଁ ଯେଉଁ ଜହ୍ନି କାଟିକି ରଖିଛି, ତାକୁ ଦେଇଦେଉଛି। କଭର୍ କରି ନେଉଛି କିଛି ସମୟ ପାଇଁ। ତାପରେ ଯେଉଁ ଚୁନା ମାଛ ମୁଁ ଭାଜିକି ରଖିଛି, ତାକୁ ଆମେ ଦେଇ ଦେଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଶୀତ ଋତୁରେ ଏହା ଅଧିକ ପ୍ରସ୍ତୁତ ହୁଏ, କାରଣ ଏହି ସମୟରେ ତାଜା ଚୁନା ମାଛ ପ୍ରଚୁର ପରିମାଣରେ ମିଳିଥାଏ। ଯେହେତୁ ଜହ୍ନି ମୋତେ ଭଲ ଲାଗେ ଖାଇବା ପାଇଁ, ତ ସେଥିପାଇଁ ମୁଁ ଚୁନା ମାଛ ଝୋଳରେ ଜହ୍ନି ପକାଇକି ଝୋଳଟି କରିଛି। ମୁଁ ତ କହିବି, ଆପଣମାନେ ନିଶ୍ଚିନ୍ତ ଏମିତି ଏଇ ଷ୍ଟାଇଲର ଟ୍ରାଏ କରିବେ ଆଉ ଖାଇବେ, ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, କେତେ ସହଜ ଭାବରେ ଆମର ହେଇଗଲା ସୋରିଷ ଜହ୍ନି ମାଛ ଝୋଳ। ନେକ୍ସଟ ରେସିପି କ'ଣ ଆଣିବି, ଆପଣମାନେ କମେଣ୍ଟ କରନ୍ତୁ। ଗରମ ଗରମ ଭାତ ସହ ସୋରିଷ ମାଛ ଝୋଳ, ତା ସହ ମୁଁ କରିଛି ଭେଣ୍ଡି ମାଛ ଖଟା। ମୁଁ ଏଇ ମାଛରେ ଦୁଇଟି ଆଇଟମ୍ ବନେଇ ଦେଇଛି ଆଜି। ତା ସହ କଲରା ଆଳୁ ଭଜା। ବାସ୍, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, Tata.